ରହୁଛି ଜେନେରାଲ ଆୱାରନେସ୍ରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଯେଉଁ ତିରୋରୀ ଯୁଦ୍ଧ ଦ୍ୱିତୀୟ, ପ୍ରଥମ ନୁହଁ, ଦ୍ୱିତୀୟ ତିରୋରୀ ଯୁଦ୍ଧଟା କେବେ ହୋଇଥିଲା? ଯାହା ରାଇଟ୍ ଆନ୍ସର୍ ରହିବ, 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଏବଂ ଏଇ ଯେଉଁ ଦ୍ୱିତୀୟ ତିରୋରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, କ୍ୱେଶ୍ଚନ୍ ରହିପାରେ। ମହମ୍ମଦ ଘୋରୀ ଓ ପୃଥ୍ୱୀରାଜଙ୍କ ମଧ୍ୟରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ମନେ ରଖନ୍ତୁ, କେତେ ଖ୍ରୀଷ୍ଟାବ୍ଦରେ ନା 1192 ଖ୍ରୀଷ୍ଟାବ୍ଦରେ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା, ମହମ୍ମଦ ଘୋରୀ ଓ ପୃଥ୍ୱୀରାଜଙ୍କ ମଧ୍ୟରେ ହୋଇଥିଲା। କ୍ୱେଶ୍ଚନ୍ ରହିପାରେ, ଏଠି ଦ୍ୱିତୀୟ ନ ଦେଇକି ପ୍ରଥମ ତିରୋରୀ ଯୁଦ୍ଧ ବି ଦେଇପାରେ ଯେ ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ତ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା 1191 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା ଏବଂ ସିଏ ବି ସେଇ ମହମ୍ମଦ ଘୋରୀ ଓ ପୃଥ୍ୱୀରାଜଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ କି ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ପରାସ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ହେଉଛି, ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରକୁ କ'ଣ କୁହାଯାଇଥାଏ? ଜଗନ୍ନାଥ ମନ୍ଦିରଙ୍କର ଉତ୍ତର ଦ୍ୱାରକୁ କ'ଣ କୁହାଯାଇଥାଏ? ଯାହା ରାଇଟ୍ ଆନ୍ସର୍ ହେଉଛି ହସ୍ତି ଦ୍ୱାର। ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରକୁ ଆମେ କ'ଣ କହିଥାଉ? ହସ୍ତି ଦ୍ୱାର କୁହାଯାଇଥାଏ। ଯଦି କ୍ୱେଶ୍ଚନ୍ ରହିଥାଇପାରେ ଯେଉଁ ଉତ୍ତର ନ ଦେଇକି ଦକ୍ଷିଣ କି ପୂର୍ବ ପଶ୍ଚିମ ବି ଦେଇଥାଇପାରେ। ତ ଜଗନ୍ନାଥ ମନ୍ଦିର କେତୋଟି ଦ୍ୱାର ରହିଛି? ମୋଟ ଉପରେ ଚାରୋଟି ଦ୍ୱାର ରହିଛି। ତ ଉତ୍ତର ଦ୍ୱାରକୁ କ'ଣ କୁହାଗଲା? ହସ୍ତି ଦ୍ୱାର। ତ ପୂର୍ବ ଦ୍ୱାରକୁ କ'ଣ କୁହାଯାଏ? ପୂର୍ବ ଦ୍ୱାରକୁ କ'ଣ କୁହାଯାଇଥାଏ? ସିଂହ ଦ୍ୱାର। ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରର ପୂର୍ବ ଦ୍ୱାରକୁ ସିଂହ ଦ୍ୱାର କୁହାଯାଏ। ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଏ? ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ଦ୍ୱାର। ଏବଂ ଉତ୍ତରକୁ କ'ଣ କୁହାଗଲା? ହସ୍ତି ଦ୍ୱାର। ଏବଂ ଦକ୍ଷିଣକୁ କ'ଣ କୁହାଯିବ? ଅଶ୍ୱ ଦ୍ୱାର କୁହାଯାଇଥାଏ। ଦକ୍ଷିଣକୁ ଅଶ୍ୱ ଦ୍ୱାର କୁହାଯାଇଥାଏ। ଚାରୋଟି ଦ୍ୱାର ରହିଛି, ଡିଟେଲ୍ସ ଆପଣଙ୍କୁ କହିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବର ଯେ ସମ୍ବିଧାନର କେଉଁ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଯାଇଛି? ସମ୍ବିଧାନର କେଉଁ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଯାଇଛି? 42ତମ ସଂଶୋଧନରେ। ସମ୍ବିଧାନର 42ତମ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ହେଉଛି, କେତେ ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ମାମୁଦ, ସୁଲତାନ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଯାହାକି 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। କ୍ୱେଶ୍ଚନ୍ ରହିପାରେ, କିଏ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ତ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଯଦି କେତେ ଖ୍ରୀଷ୍ଟାବ୍ଦରେ ମାଗେ, ତ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୁଲତାନ ମନ୍ଦିର ଲୁଣ୍ଠନ କରିଥିଲେ, ଯେଉଁଟାକି ସୋମନାଥ ମନ୍ଦିର ଗୁଜରାଟରେ ରହିଛି। ଏବଂ ଏଇ ଯେଉଁ ସୁଲତାନ ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? 17 ଥର। ଇଏ କ୍ୱେଶ୍ଚିନ୍ ରହିପାରେ ଯେ ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? ତ ମାମୁଦ ସାଧାରଣତଃ 17 ଥର, ଟୋଟାଲ ଉପରେ 17 ଥର ଭାରତ ଆକ୍ରମଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦରେ କ୍ୱେଶ୍ଚିନ୍ ରହିପାରେ। ତ ସିଏ ହେଉଛି 1000 ଖ୍ରୀଷ୍ଟାବ୍ଦରୁ, ଟୋଟାଲ ଉପରେ 1000 ଖ୍ରୀଷ୍ଟାବ୍ଦରୁ, 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ଏବଂ ଏଇ ମାମୁଦ କେବେ ସିଂହାସନ ଆରୋହଣ କରିଥିଲେ? ଇଏ କ୍ୱେଶ୍ଚିନ୍ ବି ରହିପାରେ। 997 ଖ୍ରୀଷ୍ଟାବ୍ଦ। 997 ଖ୍ରୀଷ୍ଟାବ୍ଦରେ ମାମୁଦ ସିଂହାସନ ଆରୋହଣ କରିଥିଲେ। ଏବଂ ତାଙ୍କର ମୃତ୍ୟୁବରଣ କେବେ ହୋଇଥିଲା? ଯାହାକି 1030 ଖ୍ରୀଷ୍ଟାବ୍ଦରେ। 1030 ଖ୍ରୀଷ୍ଟାବ୍ଦରେ ମାମୁଦ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ହେଉଛି, ପ୍ରଥମ ମିହିର ଭୋଜ କେବେ ସିଂହାସନ ଆରୋହଣ କରିଥିଲେ? ପ୍ରଥମ ମିହିର ଭୋଜ, ଯାହାକି ରାଇଟ୍ ଆନ୍ସର୍ 840 ଖ୍ରୀଷ୍ଟାବ୍ଦରେ। 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଜ ସିଂହାସନ ଆରୋହଣ କରିଥିଲେ, 840 ଖ୍ରୀଷ୍ଟାବ୍ଦରେ। ଏବଂ ଏଇ ଯେଉଁ ପ୍ରଥମ ମିହିର ଭୋଜ, ସେ କେଉଁ ବଂଶର ରାଜା ଥିଲେ? କ୍ୱେଶ୍ଚନ୍ ରହିପାରେ, ପ୍ରଥମ ମିହିର ଭୋଜ କେଉଁ ବଂଶର ରାଜା ଥିଲେ? ପ୍ରତିହାର ବଂଶର। ପ୍ରତିହାର ବଂଶର ରାଜା କିଏ ଥିଲେ? ପ୍ରଥମ ମିହିର ଭୋଜ ହେଉଛନ୍ତି ପ୍ରତିହାର ବଂଶର ରାଜା। ଏବଂ ସେ ସିଂହାସନ ଆରୋହଣ କେବେ କରିଥିଲେ? 840 ଖ୍ରୀଷ୍ଟାବ୍ଦରେ, ଯେଉଁଟାକି କହିଲି। 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ମୃତ୍ୟୁବରଣ କେବେ କଲେ? 890 ଖ୍ରୀଷ୍ଟାବ୍ଦରେ। 890 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମହେନ୍ଦ୍ରପାଳ ସିଂହାସନ ଆରୋହଣ କରିଥିଲେ। ତାଙ୍କର ପୁତ୍ରଙ୍କ ନାଁ କ'ଣ? ମହେନ୍ଦ୍ରପାଳ। ତାଙ୍କର ମୃତ୍ୟୁ ପରେ ସେ ସିଂହାସନ ଆରୋହଣ କରିଥିଲେ। ଏବଂ ସେଇ ପ୍ରଥମ ମିହିର ଭୋଜ, ସେ ହେଉଛନ୍ତି ପ୍ରତିହାର ବଂଶର ରାଜା। ଏବଂ ତେବେ ପ୍ରତିହାର ବଂଶର ଯେହେତୁ ରାଜା, ତ କ୍ୱେଶ୍ଚନ୍ ରହିପାରେ, ପ୍ରତିହାର ମାନଙ୍କର ରାଜଧାନୀ କ'ଣ ଥିଲା? ପ୍ରତିହାର ମାନଙ୍କର ରାଜଧାନୀ ଥିଲା କନୌଜ। କନୌଜ ଥିଲା ପ୍ରତିହାର ବଂଶର ରାଜଧାନୀ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଯେ 86ତମ ସମ୍ବିଧାନ ସଂଶୋଧନ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? ଯାହା ରାଇଟ୍ ଆନ୍ସର୍ ହେଉଛି 2002 ମସିହାରେ। 86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ହେଉଛି ଯେ ଭାରତୀୟ ନାଗରିକମାନଙ୍କ ନିମ୍ନୋକ୍ତ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଭାରତୀୟ ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଟୋଟାଲ ଉପରେ 11ଟି ମୌଳିକ କର୍ତ୍ତବ୍ୟ ରହୁଛି ଭାରତୀୟ ନାଗରିକର। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଯେ ପ୍ରଥମ ରାଜରାଜ କେବେ ସିଂହାସନ ଆରୋହଣ କରିଥିଲେ? ପ୍ରଥମ ରାଜରାଜ କେବେ ସିଂହାସନ ଆରୋହଣ କରିଥିଲେ? ଯାହା ରାଇଟ୍ ଆନ୍ସର ହେଉଛି 985 ଖ୍ରୀଷ୍ଟାବ୍ଦରେ। 985 ଖ୍ରୀଷ୍ଟାବ୍ଦରେ ପ୍ରଥମ ରାଜରାଜ ସିଂହାସନ ଆରୋହଣ କରିଥିଲେ। ଏବଂ ଏହି ପ୍ରଥମ ରାଜରାଜ ସେ କେଉଁ ବଂଶର ରାଜା ଥିଲେ? ଚୋଳ ବଂଶର ରାଜା ଥିଲେ। ପ୍ରଥମ ରାଜରାଜ କେଉଁ ବଂଶର ରାଜା ଥିଲେ? ଚୋଳ ବଂଶର ରାଜା ଥିଲେ ପ୍ରଥମ ରାଜରାଜ ଏବଂ ସେ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ, ମନେ ରଖନ୍ତୁ, ତାଙ୍କର ମୃତ୍ୟୁ ପରେ ରାଜେନ୍ଦ୍ର ଚୋଳ ସିଂହାସନ ଆରୋହଣ କରିଥିଲେ। ସେ କେବେ? 1012 ଖ୍ରୀଷ୍ଟାବ୍ଦରେ। 1012 ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ର ଚୋଳ ସିଂହାସନ ଆରୋହଣ କରିଥିଲେ। କାହାର ମୃତ୍ୟୁ ପରେ? ପ୍ରଥମ ରାଜରାଜଙ୍କର ମୃତ୍ୟୁ ପରେ। ଏବଂ ଏଇ ଯେଉଁ ରାଜରାଜ ଯିଏ ପ୍ରଥମ ରାଜରାଜ, ସେ ହେଉଛନ୍ତି ଚୋଳ ବଂଶର ରାଜା ଥିଲେ। ଏବଂ ତେବେ କ୍ୱେଶ୍ଚନ୍ ରହିପାରେ ଯେ ଚୋଳମାନଙ୍କର ରାଜଧାନୀ କ'ଣ ଥିଲା? ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜୋର। ମନେ ରଖନ୍ତୁ, ଚୋଳ ବଂଶର ରାଜଧାନୀ କ'ଣ ଥିଲା? ତାଞ୍ଜୋର ଥିଲା ଚୋଳମାନଙ୍କର ରାଜଧାନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର ହେଉଛି, କିଏ ଅଦ୍ୱୈତ ମତବାଦର ପ୍ରଚାରକ? ଯାହା ରାଇଟ୍ ଆନ୍ସର ହେଉଛି ଶଙ୍କରାଚାର୍ଯ୍ୟ। ଅଦ୍ୱୈତ ମତବାଦର ପ୍ରଚାରକ କିଏ? ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅଦ୍ୱୈତ ମତବାଦର ପ୍ରଚାରକ। ଏବଂ ଏଇ ଯେଉଁ ଶଙ୍କରାଚାର୍ଯ୍ୟ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 788 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 788 ଖ୍ରୀଷ୍ଟାବ୍ଦରେ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେରଳର କାଲାଡ଼ି ଗ୍ରାମରେ। ଓକେ, କେରଳ ରାଜ୍ୟର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ମୃତ୍ୟୁ କେତେ ବର୍ଷ ବୟସ ବେଳକୁ ହେଇଥିଲା? 32 ବର୍ଷ। 32 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର ଯେ କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? ଯାହା ରାଇଟ୍ ଆନ୍ସର ଧାରା 300 କ। ଧାରା 300 କଟା ହେଉଛି ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ, ସେଇଥିରେ ବର୍ଣ୍ଣିତ ଅଛି। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶରେ ରହିଛି? ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାରେ ରହିଛି। ମନେ ରଖନ୍ତୁ, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଇଲତୁତମିଶଙ୍କ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା? ଇଲତୁତମିଶଙ୍କ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ ହୋଇଥିଲା? ଯାହାର ଆନ୍ସର ରହିବ 1236 ଖ୍ରୀଷ୍ଟାବ୍ଦରେ। 1236 ଖ୍ରୀଷ୍ଟାବ୍ଦରେ ଇଲତୁତମିଶ ମୃତ୍ୟୁବରଣ କରିଥିଲେ। ଏବଂ ଏଇ ଇଲତୁତମିଶଙ୍କ ପୁରା ନାଁ ବି ଆସିପାରେ କ୍ୱେଶ୍ଚନ୍ ଯେ ଇଲତୁତମିଶଙ୍କ ପୁରା ନାମ କ'ଣ? ଯାହାକି ଶାମସୁଦ୍ଦିନ ଇଲତୁତମିଶ। ପୁରା ନାଁ କ'ଣ ଇଲତୁତମିଶର? ଶାମସୁଦ୍ଦିନ ଇଲତୁତମିଶ ହେଉଛି ତାଙ୍କ ପୁରା ନାଁ। ଏବଂ ଟଙ୍କା ନାମକ ମୁଦ୍ରା ସିଏ ପ୍ରଚଳନ କରିଥିଲେ। କ୍ୱେଶ୍ଚନ୍ ରହିପାରେ ଯେ ଟଙ୍କା ନାମକ ମୁଦ୍ରା କିଏ ପ୍ରଚଳନ କରିଥିଲେ? ତ ଇଲତୁତମିଶ। ରାଇଟ୍ ଆନ୍ସର ହେଉଛି ଇଲତୁତମିଶ। ଏବଂ ତାଙ୍କ ମୃତ୍ୟୁ ପରେ, ଏଇ ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ରେଜିଆ ଯିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ମନେ ରଖନ୍ତୁ, ଇଲତୁତମିଶଙ୍କର ମୃତ୍ୟୁ ପରେ ତାଙ୍କ ଝିଅ, ତାଙ୍କ ନାଁ ଥିଲା ରେଜିଆ, ସିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏବଂ ଇଲତୁତମିଶଙ୍କୁ କୁତବୁଦ୍ଦିନ ଆଇବାକ କ୍ରୀତଦାସ କରିଥିଲେ। କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ବି ରୁହେ ଯେ ଇଲତୁତମିଶଙ୍କୁ କିଏ କ୍ରୀତଦାସ କରିଥିଲେ? କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଯେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଉଛି? 1789 ମସିହାରୁ। 1789ରୁ ଯୁକ୍ତରାଷ୍ଟ୍ର ଆମେରିକାରେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ନେକ୍ସଟ କ୍ୱେଶ୍ଚନ୍, କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? ଯାହାକି 1976। 1976ରେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? ଯାହାକି 16 ଜଣ। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ ବିଜୟନଗର ରାଜ୍ୟକୁ। ଏବଂ ଏଇଠି ଟୋଟାଲ ଉପରେ କେତେ ବର୍ଷ ସେମାନେ, ଟୋଟାଲ ଉପରେ ଯେଉଁ 16 ଜଣ ଶାସକ କେତେ ବର୍ଷ ଟୋଟାଲ ଉପରେ ଶାସନ କରିଥିଲେ? 230 ବର୍ଷ। ଟୋଟାଲ ଉପରେ ବିଜୟନଗର ରାଜ୍ୟକୁ 230 ବର୍ଷ ଶାସନ କରିଥିଲେ। 16 ଜଣ ଶାସକ ମୋଟ ଉପରେ ମିଶିକି ଶାସନ କରିଛନ୍ତି 230 ବର୍ଷ। ଯାହାକି ମସିହା କଥା ଯଦି କହିବି, 1336ରୁ, 1336 ଖ୍ରୀଷ୍ଟାବ୍ଦରୁ 1565 ପର୍ଯ୍ୟନ୍ତ ସେମାନେ ଶାସନ କରିଛନ୍ତି। ମୋଟ ଉପରେ 16 ଜଣ ଶାସକ ଶାସନ କରିଛନ୍ତି 230 ବର୍ଷ ମିନିମମ୍। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ଯେ ପ୍ରତିବର୍ଷ କେଉଁ ଦିନଟିକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ଭାବେ ପାଳିତ ହୁଏ? ପ୍ରତିବର୍ଷ କେଉଁ ଦିନଟିକୁ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳିତ ହୁଏ? ମାର୍ଚ୍ଚ 8। ଯାହା ରାଇଟ୍ ଆନ୍ସର ରହିବ ମାର୍ଚ୍ଚ 8। ନେକ୍ସଟ କ୍ୱେଶ୍ଚନ୍ ଯେ ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟପାଳଙ୍କର କାର୍ଯ୍ୟକାଳଟା କେତେ ବର୍ଷ? ତେବେ ରାଇଟ୍ ଆନ୍ସର୍ ରହିବ 5 ବର୍ଷ। ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଇଟ୍ ଆନ୍ସର୍ ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର ଯେ ଓଡ଼ିଶା ବିଧାନସଭାରେ କେତେ ଗୋଟି ଆସନ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ? 91ଟି। ମୋଟ ଉପରେ କେତୋଟି ରହିଛି? ଓଡ଼ିଶା ବିଧାନସଭାରେ କେତେ ଗୋଟି ଆସନ ସର୍ବସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ? ମୋଟ ଉପରେ 91ଟି। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ରାଇଟ୍ ଆନ୍ସର୍ ରହିବ, ମୁଖ୍ୟମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ଅଧ୍ୟକ୍ଷତା କିଏ କରନ୍ତି? ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯେ ବର୍ତ୍ତମାନ ଭାରତରେ କେତେ ଗୋଟି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିଛି? ମୋଟ ଉପରେ 21ଟି। ବର୍ତ୍ତମାନ ବା ଏହି ସମୟରେ ଭାରତରେ ମୋଟ ଉପରେ 21ଟି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ରହିଛି। 21 ନମ୍ବର ହେଉଛି, କିଏ ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ? ରାଜ୍ୟପାଳ ରୁହନ୍ତି। ଯେଉଁ ରାଜ୍ୟରେ ରେଡ଼କ୍ରସ୍ ସଂସ୍ଥା ରହୁଛି, ସେଥିରେ ରାଜ୍ୟପାଳ ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଯେ କେବେ ଇଂଲଣ୍ଡରେ ଗ୍ଲୋରିୟସ୍ ରିଭଲ୍ୟୁସନ୍ ହୋଇଥିଲା? ଯାହାକି 1688 ମସିହାରେ। 1688ରେ ଇଂଲଣ୍ଡରେ ଗ୍ଲୋରିୟସ୍ ରିଭଲ୍ୟୁସନ୍ ହୋଇଥିଲା। କେବେ? 1688। ନେକ୍ସଟ କ୍ୱେଶ୍ଚନ୍ ଯେ କେବେ ଫରାସୀ ବିପ୍ଳବ ଘଟିଥିଲା? ଫରାସୀ ବିପ୍ଳବଟା କେବେ ହୋଇଥିଲା? 1789 ଖ୍ରୀଷ୍ଟାବ୍ଦରେ। 1789ରେ ଫରାସୀ ବିପ୍ଳବ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରନ୍ତି? ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରିବେ? ଟୋଟାଲ ଉପରେ 12 ଜଣଙ୍କୁ। ରାଷ୍ଟ୍ରପତି ମୋଟ ଉପରେ 12 ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରିବେ। ଲାଷ୍ଟ କ୍ୱେଶ୍ଚନ୍ 25 ନମ୍ବର ଯେ ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର କେଉଁ ଧାରାରେ ଉଲ୍ଲିଖିତ ଅଛି? 352 ଧାରା। 352 ଧାରାରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନରେ ଉଲ୍ଲେଖ ଅଛି। କେତେତମ ଧାରା ନା 352ତମ ଧାରାରେ ଉଲ୍ଲେଖିତ ଅଛି। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି।